Shiva. ମୋ ନାଁ ହେଉଛି ଅଜୟ କୁମାର ପାତ୍ର, ମନ୍ଦିର କମିଟିର ସଦସ୍ୟ ଏବଂ ମେମ୍ବର ତଥା ଆମେ ବୁଝାବୁଝି ବି କରୁ ଏଠି। ଆଉ ଏଇ ମନ୍ଦିର ଆମର କମସେ କମ ଆଜିଠୁ 60-70 ବର୍ଷ ହେବ ମନ୍ଦିର ଏଠି ସ୍ଥାପନା ହେଇଥିଲା। ଏଇ ଛୋଟ ମନ୍ଦିରଟା ଆପଣ ଟିକେ କ୍ୟାମେରା ଦେଖାଇଦେବେ। ଏଇ ଛୋଟ ମନ୍ଦିରଟା ଆମର 1973 ମସିହା 1973ରୁ ଆରମ୍ଭ ହେଇକି ଆଜି 1973ରୁ ଆରମ୍ଭ ହେଇଥିଲା। ଆଉ ଆଜି ଆମେ ଏଇଟାକୁ ସ୍ଥାପନା ଦେଇଛୁ। ଏ ମନ୍ଦିରଟା ଆମେ ସ୍ଥାପନା କରିଛୁ କମସେ କମ ହେଇଗଲାଣି 8 ବର୍ଷ। ମନ୍ଦିରଟାକୁ ସମସ୍ତଙ୍କ ସହଯୋଗରେ ଏଇଟା ଭଲ କରି ଟିକେ ଆମେ କରିପାରିଛୁ। ଆଉ ଏଠି ଆମର ଶ୍ରାବଣ ମାସରେ ଭଲ ଭିଡ଼ ହୁଏ, ତାପରେ କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ ହେଇଥାଏ, ଶିବରାତ୍ରି ଜାଗର ମେଳା ନେଇକରି ବି ଏଠି ବହୁତ ଲୋକ ଆସନ୍ତି। ପ୍ରୋଗ୍ରାମ କରାହୁଏ, ପୂଜାପାଠ ହୁଏ, କୀର୍ତ୍ତନ ମଣ୍ଡଳୀ ବି କରାହୁଏ। ତ ଏଇସବୁ ଆମେ ବହୁତ ଭଲ ଭାବରେ ଟିକେ ଦେଖଭାଲ କରିଥାଉ, ଲୋକ ବି ବହୁତ ଖୁସି ହୁଅନ୍ତି। ଏଇଠି ଆମର ଲୋକେସନ ଗୁଡ଼ା ଯେଉଁ ଅଛି ସେ ଲୋକ ବି ବହୁତ ଖୁସି ହୁଅନ୍ତି। ଏଠି ପ୍ରତ୍ୟେକ ବର୍ଷ ପିକନିକ୍ କରିବା ପାଇଁ ଲୋକ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ଏଠି ହଜାର ହଜାର ଲୋକ ଏଠି
ଆମର ବ୍ଲୁଷ୍ଟୋନ୍ ପିକନିକ୍ ଏରିଆ ନାମରେ ଏଇଟା ଘୋଷିତ ଆଉ ନାମରେ ଜଣାପଡ଼ୁଛି। ଆଉ ଲୋକ ବହୁତ ଲୋକ ଏ ବିଷୟରେ ବି ଜାଣନ୍ତି, ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ହୋଇକି ଯାଉଛନ୍ତି। ଆମକୁ ବହୁତ ଖୁସି ଲାଗେ କି ଯାହା ହଉ ଆମେ ଛୋଟ ଜାଗାଟାକୁ ଟିକେ କେମିତି ଡେଭଲପ୍ କରିପାରିଛୁ, ଯାହା ଲୋକ ନାଁ ଉଠେଇଲେଣି। ଦର୍ଜିଙ୍ଗ ବ୍ଲୁଷ୍ଟୋନ୍ ଏରିଆ କହିଲେ ଲୋକ ଜାଣୁଛନ୍ତି, ବାବା ବିରେଶ୍ୱର ମନ୍ଦିର କହିଲେ ଲୋକ, ଆମେ ଛୋଟ ମନ୍ଦିରରୁ କମ୍ ଲୋକ ଜାଣୁଥିଲେ ଆଜି ହଜାର ହଜାର ଲୋକ ଜାଣିଲେଣି। ବହୁତ ଲୋକଙ୍କର ଯିବା ଆସିବା ଜନଗହଳି ଲାଗି ରହିଛି, ଆଉ ଅନୁଷ୍ଠାନ ତରଫରୁ ବି ବହୁତ ଆମକୁ ହେଲ୍ପ ମିଳେ। ଆଉ ଏଠି ଆଉ ଟିକେ ଭଲ ହୋଇଥାନ୍ତା ଏଠି ଯଦି ଆମର ସ୍ଥାନୀୟ MLA କିମ୍ବା ଆମର ସ୍ଥାନୀୟ ନେତାଗୁଡ଼ା ଯଦି ଆମକୁ ଯଦି ହେଲ୍ପ କରନ୍ତି। ଏଇଟା ଆପଣ ଦେଖୁଥିଲେ ଯେଉଁଟା ଆମେ ଆବିର୍ଭାବ ଯେଉଁଟା ମନ୍ଦିର ହୋଇଥିଲା ସେଇଟା ଏଇଠୁ ଆରମ୍ଭ, ଯେଉଁଟାକି ଆଜିଠୁ 1973 60-70 ବର୍ଷ ହେବ, ଯେଉଁଟା ଆମେ ସ୍ୱପ୍ନ ହେଇକି ଯେଉଁଟା ପୂଜା ପାଇଥିଲେ, ଯେଉଁଟା ପୂଜା ହେଇଥିଲା ସ୍ୱପ୍ନ ପାଇଥିଲେ, ସେଇଟା ହେଲା ଆମର ଗ୍ରାମ ଦେବତା ଯିଏ ପୂଜା କରୁଥିଲେ ଗାଁର, ତାଙ୍କୁ ମଧ୍ୟ ସ୍ୱପ୍ନ ହୋଇଥିଲା। ତାପରେ ଆମର ପୂଜକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପୂଜା ହେଇଥିଲା। ସେ ପୂଜା ଯେତେବେଳେ ସ୍ୱପ୍ନ ହେଲା ପରେ ସେ ଆସି ଏଇଠୁକୁ ସେମାନେ ପୂଜା କଲେ। ପୂଜା କଲାଠୁ ଗାଁର କିଛି ଗୋଟେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆମେ ତାକୁ କ'ଣ କୁହାଯାଇପାରିବ, କ'ଣ କହୁଥିଲେ ସେଇଟା ଏଇଠି ଆମେ ଯେଉଁ କଥା ହଉଥିଲା ଏଇ ବିଷୟରେ କି କୁହାଯାଇପାରିବ ସେଇଟା, ହଁ ଦେବ୍ୟ ସତୀ ଗୋଟେ ଥିଲା ଆମର ଏଇ ଯେତେବେଳେ ଆମେ ମନ୍ଦିର ଯେତେବେଳେ ପୂଜା ହେଉନଥିଲା ସେତେବେଳେ ଦେବ୍ୟ ସତୀ ଗୋଟେ କି ଦିନ 12 ପରେ ଲୋକ ଯଦି ଆସୁଥିଲେ ତାଙ୍କୁ ଟିକେ ସିଲ୍ ଲାଗୁଥିଲା, ପଡ଼ିଯାଉଥିଲେ, ଚକର ମାରୁଥିଲେ, ପଡ଼ିଯାଉଥିଲେ, ଡରୁଥିଲେ, ତାଙ୍କର ଗୋଟେ ଡର ଶକ୍ତି ଥିଲା। ଆଉ ଏଇ ଜାଗାକୁ ଗଲେ ଭୂତ ପ୍ରେତର ଗୋଟେ ଡର ଥିଲା, ଯେତେବେଳେ ସେମାନେ ଆସିକରି ଆସିଯାଉଥିଲେ ସେଇ ସମୟରେ ତ ତାଙ୍କୁ ଝାଉଁ ମାରିଲା ଟାଇପ୍ର ପଡ଼ିଯାଉଥିଲେ। ତାପରେ ପୂଜା ପାଠ ତାଙ୍କ କୁକୁଡ଼ା ବୋକା ପୂଜା ହେଲା ଟାଇପ୍ର ହେଲେ ଯାଇକି ତୁମେ ଠିକ୍ ହେଉଥିଲେ, ସେମିତି ଡର ଗୋଟେ ଥିଲା, ସେମିତି ଜାଗା ଥିଲା। ସେ ଜାଗାଟାକୁ ଆଜି ଆମେ ଦେଖି ଆସିଛୁ, ଶୁଣି ଆସିଛୁ, ନିଜେ ବି ଅନୁଭବ କରିଛୁ। ଆଉ ଆଜି ଯେତେବେଳେ ଆମର 1973 ଏଇ ମନ୍ଦିରଟାକୁ ଆମେ ଯେତେବେଳେ ପୂଜା ପାଇଲେ, ଏଇ ଜାଗାଟା ଆମେ ପୂଜା ଜାଗା କରି ବାବାଙ୍କ ଯେତେ ଖଣେ ଶକ୍ତିପୀଠ ଆମେ ବନେଇଲୁ, ସେଇ ଦିନଠୁ ଆଜି ସେଇ ଜିନିଷଟା ଆମେ ଆଉ ଦେଖିବାକୁ ପାଉନୁ। ଆଉ ଲୋକ ସେଇଟାକୁ ଭୁଲିଗଲେଣି, ଏଇ ଜିନିଷଟା ଆଉ ହେଉନାହିଁ କାହାରି ସହିତ। ତ ବହୁତ ଆଚମ୍ବିତ କଥା ସେଇଟା, ଆମ ସହିତ ଆମେ ଦେଖି ଆସିଥିଲୁ, ଜାଣି ଆସିଛୁ। ତ ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଏଠି ବାବାଙ୍କର ଶକ୍ତି ଅଛି, ଆଉ ବାବାଙ୍କର ଏଠି ସ୍ଥାନ ଅଛି, ଆଉ ବାବାଙ୍କର ଏଠି ଜାଗା ଅଛି, ତାଙ୍କର ଇଏରେ ଆମେ ପୂଜା କରି ଆସୁଛୁ। ଆପଣ ଦେଖୁଛନ୍ତି ଏଇଠୁ ଆମର ଆବିର୍ଭାବ କରିଛନ୍ତି, ଆପଣ ଆଉ ଆଗକୁ ଦେଖାଉଥିଲୁ ଉପରେ ଯେଉଁ ମନ୍ଦିରକୁ ସ୍ଥାପନା କରିଛୁ ସେଇଟା ଆଜିଠୁ ହେବ 8-10 ହେବ ଆମେ ସ୍ଥାପନା କରିକି ସେଠି ଗୋଟେ ଆମେ ଭଲ ଇଏ କରିକିରି ଆମେ ସେଟାକୁ ଚଲେଇ ଆସିଛୁ। ଆଉ ଆପଣ ଦେଖୁଛନ୍ତି ସେଇଟା କ୍ୟାମେରାରେ ସେଇଟା ଦେଖାଉଛୁ, ସେଇଟା ହେଉଛି ଆମେ ସ୍ଥାପନା କରିଛୁ ସେ ମନ୍ଦିରଟାକୁ, ଆଉ ସେଇଟା କମସେ କମ 8-10 ହେବ। ଆଉ ଆପଣ ଏଇଟା ଜଷ୍ଟ ଯେଉଁଟା ଦେଖୁଛନ୍ତି ସେଟା ତ ଆବିର୍ଭାବ, ଯେଉଁଟାକି ଆମେ ସୃଷ୍ଟି, ଯେଉଁଟାକି ଆମେ ଆରମ୍ଭ କରିଛୁ ମନ୍ଦିର, ଯେଉଁଟାକି ପ୍ରଥମ ପୂଜା ପାଇଥିଲା ଆମର ଏଇ ଛୋଟ ମନ୍ଦିରରୁ। ଏଇଟା ଆମର ଖପର ଘର ଥିଲା, ଆଉ ମୁଁ ଟିକେ କ୍ୟାମେରା ଦେଖାଇବାକୁ ଚାହିଁବି, ଏଇଟା ଖପର ଘର ଥିଲା। ଆଉ ଏଠି ଜଣେ ଆମର ଅଗ୍ରୱାଲ ବାବୁ ବୋଲି କେହି ଅଛନ୍ତି ରଣିପଡ଼ାର, ସେମାନେ ଏଠି ତାଙ୍କର ସହଯୋଗ ନେଇକରି ଆମ ଆଡ଼େ ଆଲବେଷ୍ଟ ଲଗାଇ ଦେଇଛନ୍ତି। ଏଟାକୁ ତାଙ୍କ କେମିତି ଭଲ ଛାତ ଘର ହୋଇପାରିବ, କେମିତି ଭଲ ମନ୍ଦିର ହୋଇପାରିବ, ତାଙ୍କର ଗୋଟେ ବଡ଼ ଇଚ୍ଛା ଅଛି। ଆଉ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଇଚ୍ଛା ନେଇକରି ଏଠି ଆମେ କିଛି ଡେଭଲପ୍ କରିପାରୁଛୁ। ଏଠି ଭଲ ସମସ୍ତେ ଭଲ ପୂଜାପାଠ ହୋଇକରି ସମସ୍ତଙ୍କ ଇଚ୍ଛା ଶକ୍ତି ବହୁତ ପାଇସାରିଛନ୍ତି। ଆଉ ଏଠି ମାନସିକ ଗୁଡ଼ା ବହୁତ କରାଯାଏ, ଏଠି ବହୁତ ମାନସିକ ହୋଇକି ବହୁତ ଲୋକଙ୍କର ତାଙ୍କର ଇଚ୍ଛା ପୂରଣ ହେଉଛି, ସେଥିପାଇଁ ଲୋକଙ୍କର ବିଶ୍ୱାସ ବଢ଼ିଗଲାଣି ଯେ ଏଠି ଗୋଟେ କିଛି ବାବାଙ୍କ ଶକ୍ତି ଅଛି, ଆଟ୍ରାକ୍ସନ୍ ଶକ୍ତି ଅଛି ବୋଲି ଲୋକଙ୍କ ବିଶ୍ୱାସ କରନ୍ତି। ସେଥିପାଇଁ ଏଠି ବହୁତ ଦୂରଦୂରାନ୍ତରୁ ଆସି ଏଠି ପୂଜାପାଠ କରିଥାନ୍ତି।